ଆପଣ ଦେଖିଛନ୍ତି ଗତ ପାଞ୍ଚ ବର୍ଷରେ ବର୍ତ୍ତମାନର ବିଜେପି ଏମ୍ପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଯେ ଲିଙ୍ଗରାଜ ଆକ୍ଟର ମୁଁ ବିରୋଧ କଲି, ଯେ ବାଇଲ ହେବାର ଅଛି ତାର ବିରୋଧ କଲି। ମୁଁ ଗୋଟିଏ ଅନୁରୋଧ ମାନନୀୟ ମୁଖ୍ୟମନ୍ତ୍ରୀ ଜୀକୁ କରିବି ଯେ ଏଇ ଯେ ଆଙ୍ଗୁଳି ନିର୍ଦ୍ଦେଶ କଲେ ତଥ୍ୟ ଥିଲା କି ତାଙ୍କ ପାଖରେ, କିମ୍ବା ସେ କାଗଜରେ ପଢ଼ିଦେଲେ? କିଛି ତର୍କ ଅଛି କି ତାଙ୍କ ପାଖରେ? ସେ ଖାଲି କାଗଜରେ ପଢ଼ିଦେଲେ। କଥା ହଉଛି ମୋତେ ପ୍ରମାଣ ଦରକାର। କେବେ ବି ମୁଁ ବହୁତ ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ଭାବରେ କହୁଛି, କେବେ ବି ଲିଙ୍ଗରାଜ ବାଇ ଲ ର ବିରୋଧ ଲିଖିତ ଆକାରରେ କିମ୍ବା ମୌଖିକ ଆକାରରେ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଏଠିକାର ସାଂସଦ ହିସାବରେ ମୁଁ କରିନାହିଁ। ମୁଁ ଆପଣ ସମସ୍ତଙ୍କୁ କିଛିଟା କଥା କହିବାକୁ ଚାହିଁବି ଯେ କମ୍ପ୍ରିହେନ୍ସିଭ ଡ୍ରେନେଜ୍ ଡେଭଲପମେଣ୍ଟ ପ୍ଲାନ ଭୁବନେଶ୍ୱର ପାଇଁ ହେବାର ଥିଲା। ଚାରିଟା ଚିଠି ଦେଇଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଉତ୍ତର ଆସିନାହିଁ। ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ 600 ସ୍କୋୟାର ଫୁଟ୍ର ପଟ୍ଟା ଦିଅନ୍ତୁ। ଆପାର୍ଟମେଣ୍ଟରେ ରହୁଥିବା ଭାଇ ଭଉଣୀମାନେ, ଯେଉଁମାନେ ବସ୍ତିର ଭାଇ ଭଉଣୀମାନଙ୍କୁ ନିଆଯାଇଛି, ତାଙ୍କୁ ବଡ଼ ଫ୍ଲାଟ୍ ଦିଅନ୍ତୁ। ଏସବୁ ବିଷୟରେ ତାଙ୍କର ଧ୍ୟାନ ଆକର୍ଷଣ କରିଥିଲି, ତାଙ୍କୁ ଲେଖିଥିଲି, କିନ୍ତୁ କୌଣସି ରିପ୍ଲାଏ ଆସିଲା ନାହିଁ। ତୃତୀୟ, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଅଧିକ ସଂଖ୍ୟାରେ ଆମ ସହରରେ ଭେଣ୍ଡିଂ ଜୋନ୍ସ ହେବା କଥା, ସେ ବିଷୟରେ ଲେଖିଲି, ଉତ୍ତର ଆସିଲା ନାହିଁ। ପଦ୍ମକେଶରୀପୁରରେ ବହୁତ ହାଇ ରେଟ୍ରେ ମନି ଲେଣ୍ଡିଂ ହେଉଛି, ସୁଧର କାରବାର ହେଉଛି। ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଘୋର ଉଲ୍ଲଂଘନ ଚାଲିଛି, ହଣାକଟା ହେଉଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଉତ୍ତର ଆସିଲା ନାହିଁ। ବନ୍ଧୁଗଣ, ବାରମ୍ବାର ବିଭିନ୍ନ ବିଷୟକୁ ନେଇକି ଚିଠି ଲେଖିଲି, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ହୁଏତ ସେସବୁ ଚିଠି ତାଙ୍କ ପାଖକୁ ତାଙ୍କର କୋଟରୀ ପହଞ୍ଚଉ ନଥିବେ। Hello 10th examinees, are you searching for a school with integrated coaching? Join TSG Gurukul associated with its academic learning partner Physics Wala. Call 9438782020.